ପ୍ରଥମ ଥର ପାଇଁ ଓଡ଼ିଶାରେ ଏକ ବିଶାଳ ଆଧ୍ୟାତ୍ମିକ ମହାଯଜ୍ଞ ଏବଂ ଶ୍ରୀ ବାଗେଶ୍ୱର ଧାମ ସରକାର ଶ୍ରୀ ଶ୍ରୀ ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀଜୀ ମହାରାଜଙ୍କ ଆଗମନ ପାଇଁ ସାମ୍ବାଦିକ ସମ୍ମିଳନୀ। ବ୍ରହ୍ମପୁର, ଓଡ଼ିଶା ରାଜ୍ୟର ଇତିହାସରେ ପ୍ରଥମ ଥର ପାଇଁ ଏକ ବିଶାଳ ଆଧ୍ୟାତ୍ମିକ ମହାଯଜ୍ଞ ସହ ଶ୍ରୀ ବାଗେଶ୍ୱର ଧାମ ସରକାର ଶ୍ରୀ ଶ୍ରୀ ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀଜୀ ମହାରାଜଙ୍କ ଆଗମନ ସହ ବିଶିଷ୍ଟ କଣ୍ଠଶିଳ୍ପୀ ପଦ୍ମଶ୍ରୀ ଅନୁପ ଜୋରଟାଙ୍କ କାର୍ଯ୍ୟକ୍ରମ ବ୍ରହ୍ମପୁର ସହରରେ ହେବାକୁ ଯାଉଛି। ତେଣୁ ଆପଣମାନଙ୍କୁ ସବିଶେଷ ଅନୁରୋଧ, ସପରିବାର ସହ ଯୋଗ ଦେଇ ଆଶୀର୍ବାଦ ଗ୍ରହଣ କରିବେ। କାର୍ଯ୍ୟକ୍ରମ 1008 ଶ୍ରୀ ଦୁର୍ଗା ସପ୍ତସତୀ ଚଣ୍ଡୀ ପରାୟଣ ଏବଂ ନବକୁଣ୍ଡୀୟ ବିଶ୍ୱ ଶାନ୍ତି ମହାଯଜ୍ଞ। ତାରିଖ 11/1/2025ରୁ 14/1/2025। ସ୍ଥାନ ବିବେକ ବିହାର ଖେଳ ପଡ଼ିଆ, ଆମ୍ବପୁଆ, ବ୍ରହ୍ମପୁର। ମୁଖ୍ୟ ଅତିଥି ଶ୍ରୀ ବାଗେଶ୍ୱର ଧାମ ସରକାର ଶ୍ରୀ ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀଜୀ ମହାରାଜ। ସମ୍ମାନିତ ଅତିଥି ଶ୍ରୀ କାଞ୍ଚି କମକୋଟି ପୀଠାଧୀଶ୍ୱର ଶଙ୍କରାଚାର୍ଯ୍ୟ ଶ୍ରୀ ଶଙ୍କର ବିଜେନ୍ଦ୍ର ସ୍ୱାମୀଜୀ, ଗୁରୁପୀଠ କାଞ୍ଚିପୁରମ, ତାମିଲନାଡ଼ୁ, ଏବଂ ଶ୍ରୀ ଗୋବର୍ଦ୍ଧନ ପୀଠାଧୀଶ୍ୱର ଶଙ୍କରାଚାର୍ଯ୍ୟ ଶ୍ରୀ ନିଶ୍ଚଳାନନ୍ଦ ସରସ୍ୱତୀ ମହାରାଜ, ପୁରୀ। ବିଶିଷ୍ଟ କଣ୍ଠଶିଳ୍ପୀ ପଦ୍ମଶ୍ରୀ ଅନୁପ ଜଲାଟୁଜୀ, ଭଜନ ସମ୍ରାଟ। କାର୍ଯ୍ୟସୂଚୀ 11/1/2025 ଓଡ଼ିଶାର ପାରମ୍ପରିକ ଲୋକକଳା ସାଂସ୍କୃତିକ ଯୁକ୍ତ ଆଧ୍ୟାତ୍ମିକ କଳସ ଯାତ୍ରା ଅଙ୍କୁର ରୋପଣ। 12/1/2025 ସହସ୍ର ଚଣ୍ଡୀପରାୟଣ ଏବଂ ଶ୍ରୀ ରୁଦ୍ର ଚଣ୍ଡୀ ମହାଯଜ୍ଞର ଶୁଭାରମ୍ଭ। 13/1/2025 ଯଜ୍ଞର ଦ୍ୱିତୀୟ ଦିବସ ଏବଂ ସନ୍ଧ୍ୟାରେ ଓଡ଼ିଶାର ସ୍ୱନାମଧନ୍ୟ କଣ୍ଠଶିଳ୍ପୀଙ୍କ ଦ୍ୱାରା ଭଜନ ପରିବେଷଣ। 14/1/2025 ମହାଯଜ୍ଞର ପୂର୍ଣ୍ଣାହୁତି ଏବଂ ଭଜନ ସମ୍ରାଟ ପଦ୍ମଶ୍ରୀ ଅନୁପ ଜଲାଟୁଜୀଙ୍କ ଭଜନ ପରିବେଷଣ। 12, 13 ଓ 14/1/2024 ପର୍ଯ୍ୟନ୍ତ ଦିବା 12 ଘଟିକା 30 ମିନିଟ୍ରୁ ରାତ୍ର 9 ଘଟିକା ପର୍ଯ୍ୟନ୍ତ ଅର୍ଣ୍ଣଯଜ୍ଞ ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମ ପରିଚାଳନାରେ ସଭାପତି ଶ୍ରୀ ପ୍ରଶାନ୍ତ ଦାସ, ଉପସଭାପତି ଏମ୍ ଉମା ମହେଶ୍ୱର, କୋଷାଧ୍ୟକ୍ଷ କୃଷ୍ଣା ମୁରାରୀ ତ୍ରିପାଠୀ, ମୁଖ୍ୟ ଉପଦେଷ୍ଟା ଗୌରୀଶଙ୍କର ମହାକୁଡ଼, କୃଷ୍ଣଚନ୍ଦ୍ର ନାୟକ, କମଳ ପଣ୍ଡା, ଗିରିଜାଶଙ୍କର ପଣ୍ଡା, ସମ୍ପାଦକ ରାମଶଙ୍କର ଶଙ୍କର ଶତପଥୀ, ସହ ସମ୍ପାଦକ ଗୋପୀନାଥ ମହାରଣା, ଆଇନ ପରାମର୍ଶଦାତା ସ୍ୱରାଜ ସାହୁ, ସକ୍ରିୟ ସଦସ୍ୟ ଲକ୍ଷ୍ମୀ ନୃସିଂହ ପଣ୍ଡା, ତ୍ରିପତି ବାଲାଜୀ ମିଶ୍ର, ଗିରିଜାଶଙ୍କର ତ୍ରିପାଠୀ, ସୁମନ ପଣ୍ଡା, ଦୀପକ ଦାସ, ତୁଷାର ଶତପଥୀ, ରାଜେଶ କୁମାର ମିଶ୍ର, କେ ସାଇ କୃଷ୍ଣା, ବ୍ରଜେନ୍ଦ୍ର ନନ୍ଦନ ନାୟକ, ତାରାପ୍ରସାଦ ଦାସ ଏବଂ ଏ ଶ୍ରୀକାନ୍ତ ପାତ୍ର ପ୍ରମୁଖ ସାମିଲ ଥିବା ଜଣାଯାଇଛି। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍। ପ୍ରଥମ 4 ଦିନ ଯେଉଁ ଅନୁଷ୍ଠିତ ହେବେ, ପ୍ରଥମ ଦିନ ଆପଣଙ୍କର 11 ତାରିଖରେ ଜଳଯାତ୍ରା ରହିବ, କଳସ ଯାତ୍ରା, ଯେଉଁଥିରେ ମହିଳାମାନେ ଯେଉଁ କଳସ ଯାତ୍ରାରେ ଯୋଗ ଦେବେ ଏବଂ ଏହି କଳସ ଯାତ୍ରା ଏକଦମ ସ୍ୱତନ୍ତ୍ର କଳସ ଯାତ୍ରା ଭାବେ ଅନୁଷ୍ଠିତ ହେବ। ଯେମିତି ମୁଁ ପୂର୍ବରୁ ଆପଣଙ୍କୁ ସୂଚିତ କରାଇଥିଲି, ଓଡ଼ିଶାର ପାରମ୍ପରିକ ଲୋକକଳା ଆଧ୍ୟାତ୍ମିକ ଯୁକ୍ତ କଳସ ଯାତ୍ରା ଅନୁଷ୍ଠିତ ହେବ, ଯେଉଁଥିରେ ଓଡ଼ିଶାର ଭିନ୍ନ ଭିନ୍ନ କ୍ଷେତ୍ରର, ଭିନ୍ନ ଭିନ୍ନ ଜିଲ୍ଲାର ଲୋକକଳା, ସଂସ୍କୃତି, ନୃତ୍ୟ ନାଟିକା ଆଦି ପରିବେଷଣ ସହିତ ରାଜରାସ୍ତାରେ ପରିଚାଳିତ ହେବେ ଏହି କଳସ ଯାତ୍ରା। ସେଇଦିନ ହିଁ ଅଙ୍କୁରାରୋପଣ ସମାପନ ହେବେ ସନ୍ଧ୍ୟାରେ। 12 ତାରିଖ ଦିନ ଠାରୁ 14 ତାରିଖ ପର୍ଯ୍ୟନ୍ତ ମଧ୍ୟାହ୍ନ 12:30 ଘଣ୍ଟା ଠାରୁ, ଦିବା 12:30ଟା ଠାରୁ ରାତ୍ରି 9ଟା ପର୍ଯ୍ୟନ୍ତ ସର୍ବସାଧାରଣଙ୍କ ପାଇଁ ନିଃଶୁଳ୍କ ଭାବେ ଆନନ୍ଦ ବଜାର ବା ଅନ୍ନପ୍ରସାଦର ବ୍ୟବସ୍ଥା ମଧ୍ୟ କରାଯାଇଅଛି। ଜନସାଧାରଣଙ୍କୁ ମୁଁ ବିଶେଷ ଅନୁରୋଧ କରିବି ଯେ ଏହି କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ ହେଉଛି, ଆମେ ନିମିତ୍ତ ମାତ୍ର। ଯଦି ସର୍ବସାଧାରଣ ଏହି କାର୍ଯ୍ୟକ୍ରମକୁ ତନ, ମନ, ଜନ, ଧନ ଚାରି ପ୍ରକାରର ସହଯୋଗ କରି ଏହି କାର୍ଯ୍ୟକ୍ରମକୁ ଅତ୍ୟନ୍ତ ସୁନ୍ଦର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଅନୁଷ୍ଠାନ ସହିତ ଆପଣମାନେ ଯୋଗାଯୋଗ କରିପାରନ୍ତି। ମୁଁ ପ୍ରେସ୍ ମିଡ଼ିଆ ବନ୍ଧୁମାନଙ୍କ ମାଧ୍ୟମରେ ଯୋଗାଯୋଗର ନମ୍ବରଟି ମୁଁ ଦେଇପାରୁଛି: 7008040030, 9439552689। ଏଇ ଦୁଇଟି ନମ୍ବର ମୋତେ ଆପଣ ଯୋଗାଯୋଗ କରିପାରନ୍ତି ବ୍ୟକ୍ତିଗତ ଭାବେ। ଯଦି ଆପଣ ଦ୍ରବ୍ୟ ଆକାରରେ ନହେଲେ ଆର୍ଥିକ ସାହାଯ୍ୟ ରୂପରେ ଯଦି ଅନୁଷ୍ଠାନକୁ ଏ ଯଜ୍ଞ ନାରାୟଣଙ୍କର ସେବା ପାଇଁ ସହଯୋଗ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ ଯୋଗାଯୋଗ କରନ୍ତୁ। ଏବଂ ସର୍ବସାଧାରଣ ବ୍ରହ୍ମପୁର ଜନବାସୀଙ୍କୁ ମୁଁ ବିଶେଷ ଅନୁରୋଧ କରୁଛି ଯେ ଏ କାର୍ଯ୍ୟକ୍ରମର ସମ୍ପୂର୍ଣ୍ଣ ଭାର ଆପଣମାନଙ୍କର, ଆପଣମାନଙ୍କୁ ନେଇକି ହିଁ ଅନୁଷ୍ଠାନ ହେବ। ତ ଏଇ ଅନୁଷ୍ଠାନରେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତ ବର୍ଣ୍ଣର ଲୋକଙ୍କୁ ମୁଁ ନିବେଦନ କରୁଛି, ଅନୁରୋଧ କରୁଛି, ଶ୍ରଦ୍ଧାପୂର୍ବକ ଆବାହନ କରୁଛି, ସେଇମାନେ ଏଇ 4 ଦିନର କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତୁ ଏବଂ ବ୍ରହ୍ମପୁର ସହର ସମେତ ଆମ ଗଞ୍ଜାମ ଜିଲ୍ଲା ଏବଂ ଓଡ଼ିଶା ରାଜ୍ୟର ନାମକୁ ଜାତୀୟ ସ୍ତରରେ ପରିଚୟ ସୃଷ୍ଟି କରନ୍ତୁ ଯେ ଏଇଭଳିଆ କାର୍ଯ୍ୟକ୍ରମ ମଧ୍ୟ ଆମ ଓଡ଼ିଶାରେ ହେଇପାରୁଛି। ପୂର୍ବରୁ ମଧ୍ୟ କେବେ ଏତେ ବଡ଼ କାର୍ଯ୍ୟକ୍ରମ ହେଇନାହିଁ। ଆଜ୍ଞା, ଆପଣଙ୍କ ପରିଚୟ? ପଣ୍ଡିତ ରାମଶଙ୍କର ଶତପଥୀ। କ'ଣ କହିବେ, ସାମ୍ବାଦିକ ସମ୍ମିଳନୀ ଡାକିଥିଲେ, କ'ଣ ରହିଲା? ଏଇ ପ୍ରେସମିଟ୍ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆସନ୍ତା ଜାନୁଆରୀ 11, 12, 13, 14 2025 ମସିହା ଶନିବାର, ରବିବାର, ସୋମବାର, ମଙ୍ଗଳବାର ଏହି 4 ଦିନ ପାଇଁ ବ୍ରହ୍ମପୁର ସହରରେ ଏକ ବିଶାଳ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବେ, ଯାହାର ସ୍ଥାନ ନିର୍ଦ୍ଧାରିତ ହୋଇଛନ୍ତି ଆମ୍ବପୁଆ ବିବେକ ବିହାର ଖେଳ ପଡ଼ିଆରେ ଅନୁଷ୍ଠିତ ହେବେ। ଏ କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ବିଶ୍ୱର ମଙ୍ଗଳ, ବିଶ୍ୱ ଶାନ୍ତି ଉଦ୍ଦେଶ୍ୟ ଏବଂ ଖାସ କରି ଓଡ଼ିଶା ଏବଂ ଗଞ୍ଜାମ ଜିଲ୍ଲା, ସର୍ବୋପରି ବ୍ରହ୍ମପୁର ସହରରେ ଏଇଭଳିଆ କାର୍ଯ୍ୟକ୍ରମ ଓଡ଼ିଶା ଇତିହାସରେ ପ୍ରଥମ ଥର ହେବା ପାଇଁ ଯାଉଅଛି, ଯେଉଁଥିର ମୁଖ୍ୟ ଥିମ୍ ହେଉଛି ସହସ୍ର ଚଣ୍ଡୀ ପାରାୟଣ। ଆପଣଙ୍କର "ୟଂ ୟଂ ଚିନ୍ତୟତେ କାମଂ ତಂ ତଂ ପ୍ରାପ୍ନୋତି ନିଶ୍ଚିତಂ ପରମୈଶ୍ୱର୍ଯ୍ୟମତୁଳଂ ପ୍ରାପ୍ସ୍ୟତେ ଭୂତଲେ ପୁମାନ୍। ଏଇ ଶ୍ଲୋକର ମୂଳ ଅର୍ଥ ହେଉଛି, ଯିଏ ଯେଉଁ ଚିନ୍ତାଧାରା, ଯେଉଁ ମନୋକାମନା ନେଇ ଭଗବତୀ ଚଣ୍ଡୀଙ୍କ ପାଖରେ ନିଜକୁ ସମର୍ପିତ କରିଥାନ୍ତି, ସେଇ କାର୍ଯ୍ୟ ତାଙ୍କର ନିହାତି ଭାବେ ପୂର୍ଣ୍ଣ ହୋଇଥାନ୍ତି। ତ ସେଇଥିପାଇଁ ଆମେ ଆମର କ୍ଷେତ୍ରର ଉନ୍ନତି, ମଙ୍ଗଳ ଏବଂ ବିଶ୍ୱ ଶାନ୍ତି ପାଇଁ ସହସ୍ର ଚଣ୍ଡୀ ପାରାୟଣ କରାଉଛୁ। ଇଏ ଗୋଟେ ଅତୀବ କଠିନ କାର୍ଯ୍ୟ। ଆମେ ଛୋଟ ଅନୁଷ୍ଠାନ କଲାବେଳେ ବହୁତ କଷ୍ଟ ହେଇଯାଏ। ସହସ୍ର ଚଣ୍ଡୀ ପାରାୟଣ ଅର୍ଥାତ୍ 1008 ଚଣ୍ଡୀ ପାରାୟଣ ହେବେ, ଯେଉଁଥିରେ ଆମର ଅନୁଷ୍ଠାନର ତରଫରୁ ଆମେ ଭାରତବର୍ଷର ବିଭିନ୍ନ ରାଜ୍ୟରୁ 1008 ଜଣ ବୈଦିକ ବିଦ୍ୱାନଙ୍କୁ ନିମନ୍ତ୍ରଣ କରିଛୁ। ସେମାନେ ସହସ୍ର ବାର ଏହି ପାରାୟଣରେ ଅଂଶଗ୍ରହଣ କରିବେ ଏବଂ ତାହା ସହିତ ନବକୁଣ୍ଡୀୟ ରୁଦ୍ରଚଣ୍ଡୀ ମହାଯଜ୍ଞ ଅନୁଷ୍ଠିତ ହେବେ। ଇଏ ସ୍ୱତନ୍ତ୍ର ଶାଲା ହେବେ ଏବଂ ପାରାୟଣ ପାଇଁ ସ୍ୱତନ୍ତ୍ର ପେଣ୍ଡାଲ ହେବ। ସହସ୍ର ଚଣ୍ଡୀ ପାରାୟଣ ପାଇଁ ସ୍ୱତନ୍ତ୍ର ପେଣ୍ଡାଲ ରହିବ ଏବଂ ଯଜ୍ଞଶାଲା ଯେଉଁ ହେବେ, ସେଇଥିରେ ନଅଟି କୁଣ୍ଡ ପ୍ରସ୍ତୁତି ହେବେ, ଯାହାକି ରୁଦ୍ରଚଣ୍ଡୀ ମହାଯଜ୍ଞର ମୂଳ ବିଧାନ ଅନୁଯାୟୀ ଯେଉଁ ସବୁ ଯଜ୍ଞ ପ୍ରକରଣ ସବୁ ରହିଛି, ସେଇ ଯଜ୍ଞ ପ୍ରକରଣ ଅନୁସାରେ ଆମେ ନବକୁଣ୍ଡୀ ରୁଦ୍ରଚଣ୍ଡୀ ମହାଯଜ୍ଞ ଅନୁଷ୍ଠିତ କରିବୁ। ମୁଖ୍ୟ ଅତିଥି କିଏ ଆସିବେ? ଏହି କାର୍ଯ୍ୟକ୍ରମ ପାଇଁ ଆମେ ପ୍ରଥମ ଥର ପାଇଁ ଓଡ଼ିଶାରେ ବାଗେଶ୍ୱର ଧାମ ସରକାର, ଯିଏ ହନୁମାନଜୀ ବାଲାଜୀଙ୍କର ଅତି ପ୍ରିୟ ଶିଷ୍ୟ, ଭକ୍ତ କହିପାରନ୍ତି, ସେବକ କହିପାରନ୍ତି, ଶ୍ରୀ ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀଜୀ ମହାରାଜ, ଯିଏକି ସର୍ବଭାରତରେ ସର୍ବ ବିଶ୍ୱରେ ବାଗେଶ୍ୱର ବାବାଙ୍କ ନାମରେ ପରିଚିତ, ସିଏ ଏହି କାର୍ଯ୍ୟକ୍ରମର ମୁଖ୍ୟ ଆତିଥ୍ୟ ରୂପରେ ବ୍ରହ୍ମପୁର ଆସିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ତତ୍ସହିତ ଏହି ସନାତନ ଧର୍ମର ମୂଳ ପ୍ରଚାରକ ବରେଣ୍ୟ ଶଙ୍କର ପୀଠରୁ, ଆଦି ଶଙ୍କରାଚାର୍ଯ୍ୟଙ୍କର ପୀଠ କାଞ୍ଚିପୁରମରୁ ବିଜେନ୍ଦ୍ର ସ୍ୱାମୀଜୀ, ଯିଏ ବି ଶଙ୍କର ବିଜେନ୍ଦ୍ର ସ୍ୱାମୀଜୀ, ବାଲା ସ୍ୱାମୀଜୀ ଏବଂ ଆମର ବିମଳା ପୀଠ ବା ଗୋବର୍ଦ୍ଧନ ପୀଠାଧୀଶ୍ୱର ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ମୂଳମ୍ନାୟ ଶ୍ରୀ ନିଶ୍ଚଳାନନ୍ଦ ସରସ୍ୱତୀ ମହାରାଜଙ୍କୁ ମଧ୍ୟ ଏହି କାର୍ଯ୍ୟକ୍ରମରେ ଆମେ ସମ୍ମାନିତ କରିବୁ ତାଙ୍କର ଆତିଥ୍ୟ ଏବଂ ଯେହେତୁ ସିଏ ଓଡ଼ିଶା ଭଳି।